हेलो हाय गुड इवनिंग ଆଉ ଆପଣ ଦେଖୁଥିବେ ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏଠି ମୁଁ ଆସିଥିଲି ଗାଡ଼ି ଧୋଇବା ପାଇଁ ଗୋଟେ ଜିନିଷ ଦେଖିଲି, ସେଥିପାଇଁ ମୁଁ ଆସିକି ଏଠି ଭିଡ଼ିଓଟି କଲି। ତ ଏପଟୁ ଆମର ଏଇ ଛୋଟ ପିଲାଟି ଗୋଟେ ଏଣ୍ଡୁଅ, ଯେଉଁ ବହୁରୂପୀ ଏଣ୍ଡୁଅ ନୀଳ କଲର୍ର, ଆମେ ତାକୁ ଧରିଥିଲୁ ପୁଣି ଛାଡ଼ି ଦେଇଥିଲୁ କିଛି ଦିନ ଆଗରୁ। ଗୋଟେ ଏଇ ଗଛରେ ଥିଲା, ତାକୁ ଧରିକି ପୁଣି ଛାଡ଼ିଦେଲୁ, ବାଉଁଶ ଗଛରେ ଥିଲା। ପୁଣି ଆଜି ଆଉ ଗୋଟେ ଏଣ୍ଡୁଅ ଏବେ ରିସେଣ୍ଟ ଉଠିକି ଗଛ ଉପରକୁ ଚାଲିଗଲା। ତେଣୁ ଯଦି କି ବନ ବିଭାଗକୁ ଯଦି ଜଣାଇବେ, ଏ ଏଣ୍ଡୁଅ କିଛି ଦରକାରୀ ହେଇଥାଇପାରେ କି କୌଣସି କାରଣ କେହି ମାରିମୁରା ଦେବେ, କ'ଣ କରିବେ। ତ ଯଦି ଆମେ ପାଇଲୁ ତାହେଲେ ବନ ବିଭାଗକୁ ନିହାତି ଖବର ଦେବୁ। ଏ ଏଣ୍ଡୁଅର କିଛି ଫଟୋ ମୁଁ ପୋଷ୍ଟ କରିଦେବି। ଆଉ ଏଇ ଗଛରେ ଚଢ଼ିଛି, ବର୍ତ୍ତମାନ ସେ ଏଇ ଗଛରେ ଅଛି। ଯଦି ମୁଁ ଧରିଲିନି, ଛାଡ଼ିଦେଲି କ'ଣ ପାଇଁ, କାଳେ ମରିମୁରା ଯିବ, କ'ଣ ହେବ। ଯଦି ମୁଁ ଧରିପାରେ ତ ଧରିକି ରଖିଦେବି। ଆଉ ପ୍ରାୟ ଏଇ ଗଛରେ ସେ ଛୁଆ ଦେଇଛି, କ'ଣ କରିଛି, ବହୁତ କିଛି ଦିନ ଆଗରୁ ଗୋଟେ ଧରିଥିଲେ, ପୁଣି ମଝିରେ ଗୋଟେ ଧରା ହେଇଥିଲା, ତାପରେ ତାକୁ ଛାଡ଼ି ଦିଆଯାଇଥିଲା। ପୁଣି ଆଜି ଗୋଟେ ବାହାରିଥିଲା। ବର୍ତ୍ତମାନ ଏ ଗଛକୁ ଚଲା ସିଏ, ଆମେ ତାକୁ ଛାଡ଼ି ଦେଇଛୁ। ଏଇସବୁ ପିଲାମାନେ ଦେଖିଥିଲେ ଏଣ୍ଡୁଅକୁ।